ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନର ସହଯୋଗରେ ଆମେ ଆଜି ଶିବିର ଅଦାଲତ କରିଛୁ। ଏଠି 6 କେସ୍ ପୋଷ୍ଟ ହୋଇଛି ଏବଂ ଏଠି 35 କେସ୍ରେ ପାର୍ଟି ଆପିୟର କରିଛନ୍ତି ଏବଂ 7 କେସ୍ ଆମିକେବୁଲ ସେଟଲ ହୋଇଛି। ଅନ୍ୟ ଗୁଡ଼ିଏ କେସ୍ ଗୁଡ଼ା ଯେଉଁଟା ରହିଛି କିଛି କୋର୍ଟକୁ ରେଫର କରାହୋଇଛି, କେଉଁଠି ସବଜୁଡ଼ିସ ମ୍ୟାଟର ରହିଛି, ଏସବୁ କ୍ଷେତ୍ରରେ ଆମେ ଆଜି ଆଲୋଚନା କରିଥିଲୁ ଏବଂ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ତାଙ୍କ ପରିବାରରେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଆଣିବା ପାଇଁ କମିଶନ ତରଫରୁ କାଉନସିଲିଂ କରାଯାଇଥିଲା ଏବଂ ଏହି କେସ୍ ଏଥିରେ ଆମେ 7 କେସ୍ରେ ଆମିକେବୁଲ ହୋଇଛେ।